ଆଚ୍ଛା ପିଲେ, ମମି କାହାକୁ କୁହନ୍ତି ଆଉ ପିରାମିଡ କାହାକୁ କୁହନ୍ତି? ମନେକର ତମର ପାଠ୍ୟକ ଦଶା ପଡ଼ିବ ଭୂଗୋଳରେ, ମମି କାହାକୁ କୁହନ୍ତି ଆଉ ପିରାମିଡ କାହାକୁ କୁହନ୍ତି, ତମେ କ'ଣ କହିବ? ତମେ କହିଲ, ମମି କାହାକୁ କୁହନ୍ତି? ମିଶର ଦେଶର ଲୋକମାନେ ପୁନର୍ଜନ୍ମର ବିଶ୍ୱାସ ହେଉଥିଲା। ତମେ ସୁଜିଆ କୁହ। ମିଶର ଦେଶର ତମେ ବସ। ଲୋକମାନଙ୍କର ବିଶ୍ୱାସ ହେଉଥିଲା କି ତେଣୁ ସେ ନା, ତମେ କ୍ଲିୟର ହେଲନି। ତମେ କୁହ। ମିଶର ଦେଶର ଲୋକମାନେ ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଥିଲେ। ସେଥିପାଇଁ ସେ ନିଜ ଶରୀରରେ ନାନା ପ୍ରକାର ସୁଗନ୍ଧ କୋଉଠି ଲେଖିକି ରଖିଛ ପିଲେ, ଦେଖିକି କହୁଛ? ହଉ ଶୁଣ, ବସ। ମୁଁ ତମକୁ ଭଲ ଭାବରେ, ସ୍ପଷ୍ଟ ଭାବରେ ବୁଝିଦେଉଛି। ମିଶର ଗୋଟେ ଦେଶ ଅଛି, ଯୋଉ ଦେଶର ଲୋକମାନଙ୍କର ପୁନର୍ଜନ୍ମ ଉପରେ ବିଶ୍ୱାସ ଅଛି। ସେମାନେ ଭାବୁଥିଲେ ବା ସେମାନେ ବିଶ୍ୱାସ କରୁଥିଲେ ଯେ ଲୋକ ମରିଗଲା ପରେ ପୁଣି ଥରେ ଜନ୍ମ ହୁଏ, ଏ ପୃଥିବୀ ପୃଷ୍ଠରେ ଆଉ ଥରେ ଜନ୍ମ ତାର ହୁଏ। ତେଣୁ ସେ କ'ଣ କରୁଥିଲେ? ମୃତ ବ୍ୟକ୍ତି ଗୁଡ଼ାକୁ ଡାଇରେକ୍ଟ ସିଧାସଳଖ ମାଟିରେ ନ ପୋତି ସେମାନେ କ'ଣ କରୁଥିଲେ ନା, ତାକୁ ବିଭିନ୍ନ ପ୍ରକାର, ତାକୁ ଭଲ ରୂପେ ସଫା କରି ଗାଧେଇ ଦେଇ, ତାପରେ ବିଭିନ୍ନ ପ୍ରକାର ମସଲା ଫସଲା ତାକୁ ଲଗେଇ, ତାଙ୍କର ଯେଉଁ ଭଲ ଭଲ ନୂଆ ପୋଷାକ ତାକୁ ପିନ୍ଧେଇ ତାକୁ ରଖୁଥିଲେ, ସାଇତି ରଖୁଥିଲେ। କାହା କୋଉଠି ନା ଗୋଟେ କାଠ ବାକ୍ସ ତା ପାଇଁ ତିଆରି ହେଉଥିଲା। ସେ କାଠ ବାକ୍ସ ଭିତରେ ସେ ଆନନ୍ଦ ତାକୁ ତାରି ଶେଯରେ ତାକୁ ଶୋଇ ଦେଉଥିଲେ ଏବଂ ସେଇ ଯେଉଁ ତା ମୃତ ବ୍ୟକ୍ତି ପାଖରେ ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତେ ସବୁ ଥିଲା, ସେ ସବୁ କ'ଣ କରୁଥିଲେ? ଆଣିକି ସେଇ ଯେଉଁ ବାକ୍ସ ଭିତରେ ରଖୁଥିଲେ। ତାର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସକାଳୁ ଉଠିଲେ ସେ ଯାହା ଯାହା ବ୍ୟବହାର କରେ, ଯୋଉଥିରେ ଚା ପିଏ, ଯାହା ଯାହା ସବୁ ବ୍ୟବହାର କରେ, ସେଇ ସବୁ ଜିନିଷପତ୍ର ଆଣିକି ସେ ଯେଉଁ ସାଇତି ରଖୁଥିଲେ ସେ ବାକ୍ସ ଭିତରେ। ହେଲା, ୟାକୁ କହନ୍ତି ମମି। ବାକି ପିରାମିଡ କାହାକୁ କୁହନ୍ତି ନା, ପିରାମିଡ ଏଇ କୁହନ୍ତି ଯେ ମିଶର ଦେଶର ଯେଉଁମାନେ ରାଜାରାଣୀ ଥିଲେ ବା ସମ୍ରାଟ ବଂଶୀୟ ଯେଉଁ ଲୋକମାନେ ଥିଲେ, ସେମାନଙ୍କର ମୃତ ବ୍ୟକ୍ତି, ସେମାନେ ଯେତେବେଳେ ମରିଯାଆନ୍ତି, ସେମାନଙ୍କର ମମି ଗୁଡ଼ିକୁ ବା ମୃତ ବ୍ୟକ୍ତି ଗୁଡ଼ିକୁ, ମୃତ ଶବ ବାକ୍ସ ଗୁଡ଼ିକୁ ଗୋଟିଏ କବରସ୍ଥଳୀରେ ରଖାଯାଏ। ବଡ଼ ଗୋଟେ କବରସ୍ଥଳୀ ତିଆରି ହୁଏ, ସେ ତାରି ଭିତରେ ସବୁ ସାଇତାକି ରଖାଯାଏ। ତାକୁ କୁହନ୍ତି ପିରାମିଡ। ତା ମାନେ ରାଜାରାଣୀଙ୍କର ମୃତ ବ୍ୟକ୍ତିର କବରସ୍ଥଳୀକୁ ଆମେ କହିବା ପିରାମିଡ। ବୁଝିହେଲା? ଏଥର ମମି କ'ଣ ଆଉ ପିରାମିଡ କ'ଣ ପରୀକ୍ଷାରେ ପଡ଼ିଲେ ତାକୁ ଲେଖିଦବ ସୁନ୍ଦର ଭାବରେ। ସମସ୍ତେ ପାରିବ?